Hi friends, welcome, welcome back to my another vlogs. ତ ସାଙ୍ଗମାନେ, ଦେଖନ୍ତୁ, ବର୍ତ୍ତମାନ ଆମେ ବାହାରି ଯାଇଛୁ ଝୁମ୍ପୁରା। ତ ବିଶେଷ କିଛି କାମ ନାହିଁ, ଜଷ୍ଟ ଏମିତି ଇଭିନିଂ ଟାଇମ୍ରେ ବୁଲାବୁଲି କରିବା ପାଇଁ ବାହାରି ପଡ଼ିଲୁ। ଭାଇଙ୍କର ଯେହେତୁ ଆଜି ୱିକେଣ୍ଡ, ସଣ୍ଡେରେ ତ ସେମିତି କିଛି ଟାଇମ୍ ହେଲାନି, ବଟ୍ କାଲି ଥିଲା ଜାଗର। ଯେହେତୁ କାଲି ଥିଲା ଜାଗର, ଆଜି ଆମକୁ ଟାଇମ୍ ମିଳିଲା। ଭାଇଙ୍କର ମଧ୍ୟ ୱିକେଣ୍ଡ ଥିଲା ଆଉ ଆଜି ତାଙ୍କର ଡ୍ୟୁଟିରେ ହଲିଡ଼େ। ସୋ ସେମାନେ କହିଲେ କି ଚାଲ, ଆଜି ଝୁମ୍ପୁରା ବୁଲିକି ଆସିବା। ତେଣୁ ଆମେ ଚାଲି ଆସିଛୁ ଝୁମ୍ପୁରାରୁ। ଏମିତି କିଛି ବିଶେଷ କାମ ନାହିଁ, ବଟ୍ ଅଳ୍ପ ସ୍ୱଳ୍ପ କାମ ଅଛି, ଯାହା ପାଇଁ ଆମେ ଆସିଥିଲୁ ଝୁମ୍ପୁରା। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମ ଗାଁର ବନ୍ଧ, ଯେଉଁ ବନ୍ଧରେ କି ରାସ ପୂର୍ଣ୍ଣିମା କରାହୁଏ। ରାସ ମନ୍ଦିର ମଧ୍ୟ ସାଇଡ଼୍ରେ ଅଛି, ଯେଉଁଟାକି ଆପଣମାନଙ୍କ ସହିତ ମୁଁ ଆପଣମାନଙ୍କୁ ଏବେ ଦେଖେଇ ପାରୁନି। କେବେ ଯଦି ସେ ସାଇଡ଼୍ରେ ଯିବି, ମୁଁ ଆପଣମାନଙ୍କୁ ନିହାତି ଦେଖେଇବି। ଦେନ୍ ଆମେ ଝୁମ୍ପୁରାରେ ପହଞ୍ଚି ଆସିଛୁ। ଝୁମ୍ପୁରାରେ ପହଞ୍ଚିବା ପରେ ଗାଡ଼ିଟିକୁ ପାର୍କିଂ ପ୍ଲେସ୍ରେ ପାର୍କ କରି ସାରିବା ପରେ ଆମେ ଝୁମ୍ପୁରାରେ ଥିବା କଲ୍ୟାଣୀ ମଣ୍ଡପର ଜଷ୍ଟ ଅପୋଜିଟ୍ ସାଇଡ଼୍ରେ ଥିବା ଚାଟ୍ ଷ୍ଟଲ୍କୁ ଚାଲି ଆସିଥିଲୁ। ଚାଟ୍ ଷ୍ଟଲ୍ରେ ଆମେ ଚାଟ୍ ଅର୍ଡ଼ର୍ କରିନେଇଛୁ। ଚାଟ୍ ଅର୍ଡ଼ର୍ କରିସାରିବା ପରେ ଆମେ ଚାଟ୍ ଟ୍ରାଏ କଲୁ। ଚାଟ୍ଟି ଖୁବ୍ ଟେଷ୍ଟି ଓ ସ୍ପାଇସି ମଧ୍ୟ ହୋଇଥିଲା। ଖୁବ୍ ସୁନ୍ଦର ଲାଗିଲା। ଛୁଆମାନେ ଏଠି ଆମର ସୁଇଟ୍ କର୍ନ ଖାଉଛନ୍ତି। ଦେନ୍ ଆମେ ଗୁପଚୁପ୍ ଷ୍ଟଲ୍ ଆସିକି ଗୁପଚୁପ୍ ଖାଇ ନେଇଥିଲୁ, କାରଣ ମାନେ ମାର୍କେଟିଂ ଆସିବ ଆଉ ଗୁପଚୁପ୍ ନ ଖାଇଲେ ଝିଅମାନଙ୍କର ପେଟ ହଜମ ହୁଏନି, କୌଣସି ବି ଜିନିଷ ହଜମ ହୁଏନି। ତେଣୁକରି ଗୁପଚୁପ୍ ହେଉଛି ପ୍ରଧାନ। ତ ଗୁପଚୁପ୍ ଖାଇ ନେଇଥିଲୁ। ଗୁପଚୁପ୍ ଖାଇ ସାରିବା ପରେ ଆମେ ସୁଇଟ୍ କର୍ନ ଟ୍ରାଏ କରିଥିଲୁ। ଠିକ୍ ଅଛି ସାଙ୍ଗମାନେ, ଆମେ ଟିକେ ଫୁଡ଼ି, ତେଣୁକରି ଆପଣମାନେ ଟିକେ ଇଗ୍ନୋର କରିବେ। ଯେତେ ଖାଉଛନ୍ତି କିନ୍ତୁ ୟାଙ୍କର ଗଣ୍ଡି କାହିଁ? ତ ସେମିତି କିଛି ନୁହେଁ ସାଙ୍ଗମାନେ, ଆମେ ଖାଉ, ବଟ୍ ଆମେ ଟିକେ ନିଜକୁ ମେଣ୍ଟେନ୍ ରଖୁ ଆଉ। ଦେନ୍ ଆମେ ଖାଇ ନେଇଥିଲୁ। ମୁଁ ଏଇଠି ଖାଇ ନେଇଥିଲି ଆଇସ୍କ୍ରିମ୍। ଆଇସ୍କ୍ରିମ୍ ମୋ ନାକରେ ଲାଗିଯାଇଛି, ଫିର୍ ବି ମୁଁ ଖାଇବାରେ ଜମା ଅବହେଳା ନୁହେଁ। ଘର ପାଇଁ ସୁଇଟ୍ କର୍ନ କିଛି ନେଇ ଆସିଥିଲୁ। ଦେନ୍ ଏଠି ମାଆଙ୍କ ପାଇଁ ହଳେ ଚପଲ ନେବାର ଥିଲା। ତ ଚପଲ ନେଇ ସାରିକି ଆସିକି ଆମେ ମୋମୋ ଷ୍ଟଲ୍ରେ ପହଞ୍ଚି ଯାଇଥିଲୁ। ମୋମୋସ୍, ବର୍ତ୍ତମାନ ଦିଦିକୁ ଆମର ମୋମୋସ୍ ମିଳିଯାଇଛି ଏବଂ ସେ ମୋମୋସ୍କୁ ଏନ୍ଜୟ କରିସାରିଲାଣି। ଦେନ୍ ନିନିଙ୍କର ମୋମୋସ୍ ଖାଇବାର ପୋଜ୍ ଆପଣମାନେ ଦେଖିବେ, ଟିକେ ରୁହନ୍ତୁ। ଆମମାନଙ୍କୁ ମୋମୋସ୍ ମିଳିନଥିଲା, ସେଥିପାଇଁ ଆମେ ୱେଟିଂରେ ରହିଛୁ। ଦେଖନ୍ତୁ ଏହାର ମୋମୋସ୍ ଖାଇବାର ଷ୍ଟାଇଲ୍। ଦେନ୍ ମୋତେ ମୋମୋସ୍ ମିଳିଯାଇଥିଲା। ଆକ୍ଚୁଆଲି ସାଙ୍ଗମାନେ, ସତ କହିବା ପାଇଁ ଗଲେ ମୋମୋସ୍ଟି ବହୁତ ସ୍ପାଇସି ହେଇଥିଲା। ତେଣୁକରି ଏଇ ପାଗରେ, ଥଣ୍ଡା ଗରମ ମିଶାମିଶି ପାଗରେ ମୋମୋସ୍ ଖାଇବାଟାକୁ ଭଲ ଲାଗେ। ଦେନ୍ ନିଖିଲ ପାଇଁ ଆମେ ସ୍କୁଲ ସୁ ଆଉ ସକ୍ସ ଆଣିବା ପାଇଁ ଚାଲି ଆସିଥିଲୁ। ଦେନ୍ ଘରେ ପହଞ୍ଚି ଯାଇଥିଲୁ ଠିକ୍ 7ଟାରେ। ଯେହେତୁ ମିକୁର ଟିଉସନ୍ ଥିଲା, ତେଣୁକରି ଆମେ ତାକୁ ନେଇନଥିଲୁ। ଘରେ ପହଞ୍ଚିବାରୁ ସେ କହିଲେ, "ଚାଚି, ମୋ ପାଇଁ କ'ଣ ଆସିଛି?" ତ ମୁଁ କହିଲି, "ମୋମୋସ୍ ଆଉ ସୁଇଟ୍ କର୍ନ।" ତ ସେ କହିଲେ, "ଜଲ୍ଦି ଜଲ୍ଦି ଦିଅ, ମୁଁ ଖାଇବି।" ତ ଦେଖନ୍ତୁ ତାର ରିଆକ୍ସନ୍ କେମିତି ରହିଛି, "ଜଲ୍ଦି କାଢ଼, ମୁଁ ଖାଇବି।" ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ରହିଲି, ଜୟ।